ରାଇନଫଲ୍ ହେଉଛି ସ୍ୱିଜରଲ୍ୟାଣ୍ଡର ନ୍ୟୁହାଉଜେନ୍ ସହର ନିକଟରେ ଥିବା ଏକ ବିଶ୍ୱ ପ୍ରସିଦ୍ଧ ଜଳପ୍ରପାତ। ଏହି ପ୍ରପାତର ଦୈର୍ଘ୍ୟ 250 ମିଟର ଓ ଉଚ୍ଚତା 23 ମିଟର। ଏହି ପ୍ରପାତଟି ଅନ୍ୟ ପ୍ରପାତ ଅପେକ୍ଷା ଭିନ୍ନ ଧରଣର, କାରଣ ଏଠାରେ ନଦୀର ପ୍ରଶସ୍ତ ଜଳ ଉଚ୍ଚ ପତନର ନିମ୍ନ ପତନକୁ ପ୍ରବାହିତ ହେବା ଫଳରେ ପ୍ରପାତର ସୃଷ୍ଟି ହୋଇଛି। ନ୍ୟୁହାଉଜେନ୍ କାର୍ ପାର୍କିଂ ସ୍ଥାନରୁ ରାଇନଫଲ୍ର ଦୂରତା ବେଶୀ ନୁହେଁ, ତଥାପି ସେଠାରୁ ପ୍ରପାତ ନିକଟକୁ ଯିବା ପାଇଁ ଟ୍ରେନ୍ ସଦୃଶ ଗାଡ଼ିର ବ୍ୟବସ୍ଥା ଥାଏ। ପର୍ଯ୍ୟଟକମାନେ ଚାହିଁଲେ ଏହାର ସାହାଯ୍ୟ ନେଇପାରିବେ କିମ୍ବା ଚାଲି ଚାଲି ପ୍ରପାତ ନିକଟକୁ ଯାଇପାରିବେ। ସ୍ୱିଜରଲ୍ୟାଣ୍ଡର ଅନ୍ୟତମ ଆକର୍ଷଣ ହେଉଛି ମାଟି ତିଆରି ଗାଈ। ସହର ମଧ୍ୟରେ ଅନେକ ସ୍ଥାନରେ ମାଟି ଗାଈ ରଖାଯାଇଥାଏ। ସ୍ୱିଜରଲ୍ୟାଣ୍ଡର ହାତ ଘଣ୍ଟା ଯେମିତି ପ୍ରସିଦ୍ଧ, ଏହାର ଘଣ୍ଟି ମଧ୍ୟ ସେମିତି ପ୍ରସିଦ୍ଧ। ପର୍ଯ୍ୟଟକମାନେ ସ୍ୱିଜରଲ୍ୟାଣ୍ଡ ଭ୍ରମଣ ସ୍ମୃତି ପାଇଁ ଏହି ଘଣ୍ଟି କିଣିଥାନ୍ତି। ପ୍ରପାତ ନିକଟରେ ଥିବା ମାଟି ନିର୍ମିତ ଦୁଧିଆଳି ଗାଈ ନିଆରା, ଗାଈର ପହ୍ନା ରବର ପାଇପ୍ ଦ୍ୱାରା ନିର୍ମିତ, ପହ୍ନା ତଳେ ବାଲ୍ଟି ରଖାଯାଇଥାଏ। ମଜାରେ ପିଲାମାନଙ୍କର ଗାଈ ଦୋହିବାର ଦୃଶ୍ୟ ପ୍ରକୃତରେ ଭୁଲିବାର ନୁହେଁ। ଏଠାରେ ଦେଖୁଥିବେ ବ୍ରିଜ୍ ନିକଟରେ ଜଳ କିପରି ପ୍ରଖର ବେଗରେ ପ୍ରବାହିତ ହେଉଛି। ଏଠାରେ ଦେଖିପାରୁଥିବେ ପ୍ରପାତର କି ସୁନ୍ଦର ଦୃଶ୍ୟ। ଦର୍ଶକମାନେ ପ୍ରପାତର ସୌନ୍ଦର୍ଯ୍ୟ ଦେଖିବା ପାଇଁ ମଧ୍ୟ ସୁରକ୍ଷିତ ବ୍ୟବସ୍ଥା ରହିଛି। ପ୍ରପାତର ମଧ୍ୟଭାଗରେ ଚୂନପଥରର ଏକ ବିରାଟ ଶିଳା ଅଛି। ଏହି ଶିଳାର ଶୀର୍ଷକୁ ଯାଇ ପ୍ରପାତର ଦୃଶ୍ୟ ଉପଭୋଗ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଦୁଃସାହସିକ ପର୍ଯ୍ୟଟକମାନେ ଏହି ଶିଳାର ପାଦଦେଶ ପର୍ଯ୍ୟନ୍ତ ବୋଟ୍ରେ ଯାଇ ଶିଳାର ଶୀର୍ଷକୁ ପାହାଚ ସାହାଯ୍ୟରେ ଚଢ଼ି ଚାରିପାଖର ଦୃଶ୍ୟ ଉପଭୋଗ କରନ୍ତି। ୟୁରୋପୀୟ ଦେଶଗୁଡ଼ିକରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନର କୌଣସି ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ଏଠାରେ ଜଳର ଗତିଜ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ୍ ଶକ୍ତି କିପରି ଉତ୍ପାଦନ କରାଯାଉଛି ଦେଖିପାରୁଥିବେ। ରାଇନ୍ ପ୍ରପାତର ନୀଳ ସବୁଜ ଜଳରାଶି ବାସ୍ତବିକ ବହୁତ ସୁନ୍ଦର। ପ୍ରପାତର କିଛିଟା କୃତ୍ରିମ ପରିବର୍ତ୍ତନ କରାଯାଇଥିଲେ ମଧ୍ୟ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୁଟ ରହିଛି। ଏହି ପ୍ରପାତ ଭ୍ରମଣର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରପାତର ମନୋରମ ଦୃଶ୍ୟ ଆଖି ଆଗରେ ଝଲସି ଉଠିବା ସହ ଘରଘର ଧ୍ୱନି ଏବେ ବି ଶୁଣାଯାଉଥିବା ଭଳି ମନେ ହେଉଛି।